ମୁଁ ଏ ଗାଁର ମାଟିର କୂଅ, ମୋର ଦାୟିତ୍ୱ ହେଉଛି ମୋ ମା ମାନେ ମୋ ଭାଇମାନଙ୍କର ଦୁଃଖକୁ ସାମ୍ନାକୁ ଆଣିକି ସରକାରଙ୍କୁ ସରକାରଙ୍କଠୁ ଆଣିକି ଦେବା। ଯଦି ମୁଁ ମୋ ମାଟିର କଥା କହିପାରିବିନି କେବେ କହିବି ଆଜ୍ଞା। ଲୋକ ଦଶ ଦିନ ହେଇଗଲାଣି ଲୋକ ଜରି ପାଇପାରୁନାହାନ୍ତି, ଇନଭେଷ୍ଟିଗେସନ୍ ସରୁନି, ଏନକ୍ୱାରି ସରୁନି। ସରକାର ଗୋଟେ ସମୟ ଥିଲା ଯେତେବେଳେ ମନମୋହନ ସାମଲ ମନ୍ତ୍ରୀ ଥିଲେ ସେତେବେଳେ 3 ଦିନରେ ଚେକ୍ ଦିଆ ହେଉଥିଲା, କ୍ଷୟକ୍ଷତିକୁ 3 ଦିନରେ ଚେକ୍ ପାଉଥିଲେ ଲୋକ। ଆଜି ଏନକ୍ୱାରି ହେଇପାରୁନି, ଏନକ୍ୱାରି ହେଲେ ଜରି ପହଞ୍ଚି ପାରୁନି, ଜରି ଷ୍ଟକ୍ ନାହିଁ, କିନ୍ତୁ ସରକାର କହୁଛନ୍ତି ଜରି ମହଜୁଦ ଅଛି, ଚୁଡ଼ା ମହଜୁଦ ଅଛି, ବିସ୍କୁଟ ମହଜୁଦ ଅଛି, କାହିଁ ସରକାର ନାହିଁ? ସରକାରଙ୍କର ଏଭଳି ଅବହେଳାର କାରଣ କ'ଣ ଆପଣ ଭାବିବେ? କାରଣ ହେଲା ମନମୁଖୀ ନାହିଁ, ଲୋକଙ୍କର ଆୱାଜ ଉଠାଇବା ପାଇଁ ନାହିଁ, ଲୋକଙ୍କ ଆୱାଜକୁ ଦବାଇ ଦିଆଯାଇଛି। ଲୋକଙ୍କର ଆୱାଜକୁ ଦବାଇ ଦେଇଥିବା କାରଣରୁ ଲୋକଙ୍କର ପାଟି କେହି କରିବେନି, ଲୋକଙ୍କ କଥା କେହି କହିବେନି, ଲୋକ ଅସୁବିଧାରେ ଅଛନ୍ତି। ସେଥିପାଇଁ ଯେଉଁ କାଳ ବୈଶାଖୀ ଆସୁଛି, ଯେଉଁ ବାତ୍ୟା ଆସିଲାଣି, କେରଳ ଛୁଇଁକି ତାମିଲନାଡ଼ୁ ଛୁଇଁଲାଣି, ବର୍ଷା ହେବ, ଜରିଟିଏ ନାହିଁ, ଆପଣ ମୁଆବଜା ଦେଇନାହାନ୍ତି, ଖରା ପଳେଇବ ଆଉ ଟିକେ କିଛି ଦିନ ପରେ, ତ କେମିତି ମାଟି ଫାଟି ଝାଟି କଲେ ସିନା ରୋଷେଇ କରି ରହିବେ, ଶୋଇବେ? ଏବେ ଶୋଇପାରୁଛନ୍ତି? ଆଚ୍ଛା ଆପଣ କୁହନ୍ତୁ, ସରକାର ଯେଉଁ ପ୍ରସ୍ତୁତ ଅଛି ବୋଲି କହୁଥିଲେ, ସଫଳ ନା ବିଫଳ? ଆପଣ କୁହନ୍ତୁ, ସରକାର ଏ ଯେଉଁ ବାତ୍ୟା କରିବା ହ୍ୟାଣ୍ଡେଲ କରିବା ସଫଳ ନା ବିଫଳ? ତ ଲୋକ କହୁଛନ୍ତି, ଯଦି ଆମେ ସେଇ କଥା କହିଲେ ଆପଣ କ'ଣ ପଦକ୍ଷେପ ନେବେ? ଜରି ଦେଇଦିଅନ୍ତୁ, ଲୋକଙ୍କୁ ପଇସା ଦେଇଦିଅନ୍ତୁ, ଆକଳନ କରି ପଇସା ଦେଇଦିଅନ୍ତୁ, ଲୋକ ତାଙ୍କର କାମ କରନ୍ତୁ, ପୁଣି ଯେଉଁ ବନ୍ୟାରେ କ୍ଷୟକ୍ଷତି ହେଇଛି କ୍ଷୟକ୍ଷତିରୁ ଉଠିବେ କାମ କରିକି, ଏ ବାବଦରେ ନିମ୍ନ କଥା ଦେଇଦିଅନ୍ତୁ। ଏ ବାବଦରେ ଆପଣ କ'ଣ ପଦକ୍ଷେପ ଆପଣ ନେଲେ? ଆମର ପଦକ୍ଷେପ ହେଲା ଲୋକଙ୍କୁ ସୁବିଧା ମିଳିଯାଉ, ପଇସା ମହଜୁଦ ଅଛି, ନରେନ୍ଦ୍ର ମୋଦି ପଇସା 641 କୋଟି ଦେଲେ, ପରେ 500 କୋଟି ବୁଲିକି ଦେଇକି ଗଲେ, 1100 କୋଟି ଟଙ୍କା ପଇସା ଆସିଛି। ଆରେ 1100 ଟଙ୍କା ଜରି ପାଇବେନି, 100-150 ଟଙ୍କାରେ ଜରି ପାଇବେନି, ଏତିକି ପାପ ନା କ'ଣ ଆଙ୍କର? ଲୋକମାନଙ୍କ ହକ୍ ପାଇବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ? ଆମେ ସରକାରଙ୍କୁ ଜଣାଇବାକୁ ଆସିଛୁ, ଆଡ଼ିସନାଲ ତହସିଲଦାର ଆମର ଆସିଛନ୍ତି, ଆମେ ଆଡ଼ିସନାଲ ତହସିଲଦାରକୁ ଜଣାଉଛୁ, ଆମର RI ଏଠି 4-5 ଜଣ ଅଛନ୍ତି, ଜଣାଉଛୁ, ଆପଣ ଯାଇକି ତୁରନ୍ତ ଦିଅନ୍ତୁ ଜରି। ମୋର ଅନୁରୋଧ ସରକାରଙ୍କୁ, ଯେଉଁ ମିଛ କଥା କହିଛନ୍ତି ଠିକ୍ ଅଛି ଥାଉ ସେ ଜାଗାରେ, କିନ୍ତୁ ଏବେ ଜରି ଆଉ ପଇସା ତାଙ୍କ ଆକାଉଣ୍ଟକୁ ଦେଇଦିଅନ୍ତୁ, ସେତିକି ମୋର ଅନୁରୋଧ। ଧନ୍ୟବାଦ।